ଶହୀଦଙ୍କର ଶେଷ ଚିଠି 20 ବର୍ଷ ତଳେ କାର୍ଗିଲ୍ ଯୁଦ୍ଧ ସମୟରେ ପରିବାର ଲୋକଙ୍କୁ ସାନ୍ତ୍ୱନାମୂଳକ ଚିଠି ଲେଖିଥିଲେ ଭାରତୀୟ ସେନାର କାମ କରୁଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲିର ନିରଞ୍ଜନ ବେହେରା। 1999 ଜୁଲାଇ 21 ତାରିଖରେ ନିରଞ୍ଜନ ପଠାଇଥିବା ଚିଠି ପାଇ ଖୁସିରେ ଆତ୍ମହତ୍ୟା ହୋଇଥିଲେ ତାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ। ଆଉ ମାତ୍ର କିଛି ଦିନରେ ଯୁଦ୍ଧ ସରିଯିବ। କାର୍ଗିଲ୍ଠାରୁ 500 କିଲୋମିଟର ଦୂରରେ ଅଛି, ତେଣୁ ଭୟ କରିବାର କୌଣସି କାରଣ ନାହିଁ। ଯୁଦ୍ଧ ସରିଗଲେ ଘରକୁ ଫେରିଆସିବେ ବୋଲି ସ୍ତ୍ରୀକୁ ଆଶ୍ୱାସନା ଦେଇଥିଲେ ସେ। ନିରଞ୍ଜନଙ୍କର ଫେରିବା ବାଟକୁ ଚାହିଁଥିଲା ପୁରା ପରିବାର, ହେଲେ ସମୟର ଗତି ଥିଲା କିଛି ଅଲଗା। ଯୁଦ୍ଧ ସାରି ଘରକୁ ଫେରିବା ଆଗରୁ ଶତ୍ରୁଗୁଳିର ଶିକାର ହୋଇଥିଲେ ନିରଞ୍ଜନ। ଦେଶକୁ ରକ୍ଷା କରିବାକୁ ଯାଇ ଶତ୍ରୁଗୁଳିର ସାମ୍ନା କରିଥିଲେ 28 ବର୍ଷୀୟ ନିରଞ୍ଜନ ବେହେରା। ଆଉ 1999 ଜୁଲାଇ 23 ତାରିଖରେ ଘରକୁ ଆସିଥିଲା ନିରଞ୍ଜନ ଶହୀଦ ଖବର। କାର୍ଗିଲ୍ ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣୀୟ କରିବା ପାଇଁ ସାରା ଦେଶ ପାଳୁଛି କାର୍ଗିଲ୍ ବିଜୟ ଦିବସ। ଆଉ ଆଜିର ଏଭଳି ଏକ ଦିନରେ ସ୍ୱାମୀଙ୍କ ହାତ ଲେଖା ଚିଠି ପଢ଼ି ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ତ୍ରୀ। ସୀମାରୁ ଆସିଥିଲା ଶେଷ ଚିଠି, ଶହୀଦ ହେବା ପୂର୍ବରୁ ସିନ୍ଦୁର ଲେଖିଥିଲା ଶେଷ ଚିଠି, ଯାହା ଆଜି ବି ଶେଷ ସନ୍ତକ ଭାବେ ସାଇତା ରହିଛି। ସ୍ୱାମୀ ଶହୀଦ ହେବାକୁ 20 ବର୍ଷ ବିତିଗଲାଣି, ହେଲେ ସେହି ଶେଷ ଚିଠିରେ ସବୁଦିନ ନିଜ ସ୍ୱାମୀଙ୍କୁ ଦେଖନ୍ତି ସନ୍ଧ୍ୟାରାଣୀ। ସ୍ୱାମୀ ନିରଞ୍ଜନଙ୍କ ଶେଷ ଚିଠିକୁ ସନ୍ଧ୍ୟାରାଣୀ ନୀତି ପଢ଼ନ୍ତି, ଅଧା ବାଟରେ ହାତ ଛାଡ଼ି ଦେଇଥିବାରୁ ଅଭିମାନ ବି କରନ୍ତି, ଆଉ ଶେଷରେ ଲୁହ ଢାଳି ଭୋ ଭୋ କାନ୍ଦନ୍ତି। ଶହୀଦ ସ୍ୱାମୀଙ୍କ ଶେଷ ଶବ୍ଦ, ଶେଷ ଉଚ୍ଚାରଣ, ପ୍ରିୟ ଡଲି ହିଁ ତାଙ୍କୁ ଦୁନିଆର ସବୁ ଦୁଃଖରୁ ମୁକ୍ତି ଦିଏ ବୋଲି ସେ କୁହନ୍ତି। ପ୍ରିୟ ଡଲି, ଆଇ ଲଭ୍ ୟୁ ଡଲି, ଆଇ ଲଭ୍ ୟୁ। ମୋର ଆନ୍ତରିକ ଶୁଭେଚ୍ଛା ନବୁ। ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କୁନି ମୂରତୀକୁ ମୋର ଶୁଭେଚ୍ଛା। ଆଶା କରେ ବାବା ଆଖଣ୍ଡଳମଣିଙ୍କ ଦୟାରୁ ସେଠାରେ ଭଲରେ ଥିବୁ। ଲେଖିବାର କାରଣ ହେଇକି ଯେ କାଲି ଟୁଟୁଠାରୁ ଖଣ୍ଡେ ଚିଠି ପାଇଲି। ଚିଠି ପାଇ ବହୁତ ଖୁସି ହେଲି। ଚିଠି ପଢ଼ିସାରିବା ପରେ ମୋ ମନରେ ବହୁତ ଦୁଃଖ ହେଲା। ଏବେ ବି ମୋ ମନ ଭିତରେ ସବୁବେଳେ ପାଇଁ ଦୁଃଖ। ତୋ କଥା ସବୁବେଳେ ପାଇଁ ମନେ ପଡ଼ୁଛି। ମୋ ପାଇଁ ତୁ ଏତେ କଷ୍ଟ ସହୁଛୁ। ଏ ଡଲି, ତୁ କେବେ ମନ ଦୁଃଖ କରିବୁ ନାହିଁ। ତୋ ଲୋକ ବାବା ଆଖଣ୍ଡଳମଣିଙ୍କ ଦୟାରୁ ବହୁତ ଭଲରେ ଅଛି ଏବଂ ବହୁତ ଖୁସିରେ ଅଛି। ମୁଁ ବର୍ତ୍ତମାନ ପ୍ରଣରେ ଅଛି। କାର୍ଗିଲ୍ ପ୍ରାୟ 500 କିଲୋମିଟର ଦୂର। ଏଠାରେ କୌଣସି ଝାମେଲାର ପ୍ରଶ୍ନ ନାହିଁ। ମୁଁ ବହୁତ ଭଲରେ ଅଛି। ମୋ ବିଷୟରେ ଆଦୌ ଚିନ୍ତା କରିବୁ ନାହିଁ। କେବେ ଉପାସରେ ଦିନ କାଟିବୁ ନାହିଁ। ତୁ ଏଭଳି ଅକ୍ଷୟ ଅପେୟା ରହିଲା ବେଳକୁ ମୋତେ କଷ୍ଟ ଲାଗୁଛି ଡଲି। ତୋ କଷ୍ଟ ବି ମୁଁ ଆଦୌ ସହିପାରିବି ନାହିଁ। ତୁ ସେଠାରେ ଖୁସିରେ ରହିଲେ ବାବା ଆଖଣ୍ଡଳମଣି ମୋତେ ଏଠାରେ ନିଶ୍ଚିତ ଖୁସିରେ ରଖିବେ। ତୋ ଆତ୍ମା ଦୁଃଖ ପାଇଲେ ମୋ ଆତ୍ମା କେବେ ଶାନ୍ତିରେ ରହିପାରିବ ନାହିଁ। ବିଶ୍ୱାସ ରଖ, ତୋ ଲୋକ ବାବା ଆଖଣ୍ଡଳମଣିଙ୍କ ଦୟାରୁ ଖୁସିରେ ଖୁସିରେ ତୋ ନିକଟକୁ ଫେରିଆସିବ। ମୋ ପ୍ରିୟ ଡଲି, କେବେ ମନ ଦୁଃଖ କରିବୁ ନାହିଁ। ମୁଁ ଜୁଲାଇ ଶେଷ କିମ୍ବା ଅଗଷ୍ଟକୁ ଘରକୁ ଯିବି, କେବେ ମନରେ ଦୁଃଖ କରିବୁ ନାହିଁ। ଶହୀଦ ହେବା ପରେ ତ ମୁଁ ନିଶ୍ଚୟ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୋ ସ୍ୱାମୀ ଯେତେବେଳେ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ଆଉ ମୋ ପିଲାମାନଙ୍କୁ ବି ମୋ ଯିଏ ମୋ ରିଲେସନ୍ ତାଙ୍କୁ ବି ମୁଁ କହେ, ସେ ବହୁତ ମାନେ ସେମାନେ ବି ଖୁସି ହୁଅନ୍ତି ଯେ କି ତାଙ୍କ ପ୍ରୋଗ୍ରାମ୍ ଆସିଲେ, ଯାହା ହଉ ମନେ ରଖନ୍ତି, ସେମାନେ ମନେ ରଖିଥିଲେ, ଆଉ ବହୁତ ବି ମୁଁ ଗର୍ବିତ। ଯେଉଁଦିନ ପୁଅ ମୂର୍ତ୍ତିର ଜନ୍ମଦିନ ଥିଲା ସେହିଦିନ ଘରକୁ ଆସିଥିଲା ବୀର ବାପାଙ୍କ ଶହୀଦ ଖବର। ନିରଞ୍ଜନଙ୍କ ଶହୀଦ ଖବର ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କିନ୍ତୁ ଦେଶ ପାଇଁ ଜୀବନ ଦେଇଥିବାରୁ ପୁଅ ପାଇଁ ସବୁବେଳେ ପ୍ରେରଣା ହୋଇ ରହିଛନ୍ତି ନିରଞ୍ଜନ। ତାଙ୍କ ପାଇଁ ମୁଁ ବହୁତ ଗର୍ବ ଫିଲ୍ କରୁଛି, ଆଉ ତାଙ୍କ ସାକ୍ରିଫାଇସ୍ ପାଇଁ ମୋ ପାଇଁ ବହୁତ ବଡ଼ ଇନ୍ସପିରେସନ୍, ଆଉ ମୋ ପାଇଁ ଯେତେ ବି ୟଙ୍ଗ ଜେନେରେସନ୍ ଅଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ବି ବହୁତ ବଡ଼ ଇନ୍ସପିରେସନ୍ ହେବ। ଆଉ ଏମିତି ବହୁତ ବେଳେ ତାଙ୍କ କଥା ମନେ ପଡ଼େ, ଯେତେବେଳେ ମନେ ପଡ଼େ ମୁଁ ଆଲବମ୍ସ ଦେଖିବାକୁ ବହୁତ ଭଲ ପାଏ। 20ତମ କାର୍ଗିଲ୍ ଦିବସରେ ଶହୀଦ ଯବାନଙ୍କ ବୀରତ୍ୱର କାହାଣୀକୁ ମନେ ପକାଉଛି ଦେଶ, ଆଉ ଏତିକି ବେଳେ ଚାନ୍ଦବାଲିରୁ ଆସିଛି ଭାବବିହ୍ୱଳ ହେବା ଭଳି ଶହୀଦଙ୍କ ଶେଷ ଚିଠି। ଚାନ୍ଦବାଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।